ଗୋଟେ ଛୋଟ କାହାଣୀ ବାପା ମାଆଙ୍କ ଉପରେ ନେଇକି ଗୋଟେ ଛୋଟ କାହାଣୀ ସ୍ମଲ୍ ଏକ୍ଜାମ୍ପଲ୍ ଯେଉଁଟାକି ମୋ ଲାଇଫ୍ରେ ଘଟିଥିଲା ସେଇଟା ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରୁଛି କି ଦିନେ କ'ଣ ହେଇଛି ନା ମୋ ବାପା ଜଣେ ପ୍ରୋଫେସନାଲରେ ଜଣେ ରାଜମିସ୍ତ୍ରୀ ଘର କାମ କରନ୍ତି। ସେ ପ୍ରୋଫେସନାଲରେ ସବୁ ଘରର ଯାହା ବି କନଷ୍ଟ୍ରକ୍ସନ୍ କାମ ଥାଏ ସେ କାମ ଗୁଡ଼ାକ କରନ୍ତି। ତ ବାପା ଗୋଟେ ଦିନ ଗୋଟେ ମାଲିକର ଘରକୁ ଯାଇଛନ୍ତି କାମ କରିବା ପାଇଁ। ସେ ଦିହିପରେ ସେ ମାଲିକ କ'ଣ କରିଛି ନା ସମସ୍ତଙ୍କ ପାଇଁ ଖାଇବା ନେଇକି ଆସିଛି। ଖାଇବାରେ ବିରିୟାନୀ ଥିଲା। ତ ବାପାଙ୍କୁ ଯେମିତି ଖାଇବାକୁ ମିଳିଥିଲା ତ ପ୍ରତିଟି ଲେବରମାନଙ୍କୁ ବି ସେମିତି ଖାଇବାକୁ ମିଳିଥିଲା। ତ ବାପା କ'ଣ କଲେ ନା ସେ ବିରିୟାନୀକୁ ନ ଖାଇକି ସେଇଟାକୁ ନିଜେ ସାଇତିକି ରଖିଥିଲେ ଘର ପାଇଁ। ତ ବାପା ଯେତେବେଳେ ରାତିରେ ଆସିଲେ ସେତେବେଳେ ସେ କିଛି ଖାଇନଥିଲେ, ସେ ଉପାସରେ ଥିଲେ। ତ ବାପା ଯେତେବେଳେ ରାତିରେ ଆସିଲେ ତ ମାଆ ତାଙ୍କର ବ୍ୟାଗ୍ ଚେକ୍ କରିଥିଲା। ତ ଯେତେବେଳେ ବ୍ୟାଗ୍ ଚେକ୍ କରିଥିଲା ତ ମାଆ ପଚାରିଥିଲା କି ଏ ବ୍ୟାଗ୍ରେ ପଲିଥିନ୍ରେ କ'ଣ ଅଛି। ତ ବାପା କହିଥିଲେ ଦିହିପରେ କିଛି ଖାଇବାକୁ ଦେଇଥିଲା ଘରର ମାଲିକ, ତ ମୁଁ ସେଇଟା ନ ଖାଇକି ମୁଁ ଘରକୁ ନେଇ ଆସିଛି, ଆଉ ସେ ଖାଇବାରେ ହିଁ ବିରିୟାନୀ ହିଁ ଅଛି। ତ ମାଆ କହିଥିଲା ତମେ ସେଇ ଜିନିଷ ନ ଖାଇକି ଉପାସରେ ଅଛ, ଦିହିପରେ ଖରାରେ କାମ କରୁଛ। ତ ସେଠି ବାପା କହିଥିଲେ ମୁଁ ମୋ ଲାଇଫ୍ରେ ମୋ ପିଲାମାନଙ୍କୁ ମୁଁ ଏମିତି ଭଲ ହୋଟେଲରୁ ଖାଇବାକୁ ଆଣିକି ଦେଇନି, ତ ମୁଁ ନିଜେ କେମିତି ସେଇ ଜିନିଷକୁ ଖାଇଦେବି। ଏଥିରୁ ଗୋଟେ ଜିନିଷ ଚିନ୍ତା କରନ୍ତୁ କି ବାପା ମାଆଙ୍କ ମନରେ ଆମମାନଙ୍କ ପ୍ରତି କେତେ ଯେ ଭଲ ପାଇବା ଥାଏ ସେଇ ଜିନିଷଟା ଆମେ କେବେ ବି ବୁଝିନଥାଉ। ତ ସବୁବେଳେ ପିଲାଦିନୁ ଝଗଡ଼ା ଅଝଟ ଏଇସବୁ ଜିନିଷରେ ଆମେ ଆମ ଲାଇଫ୍କି ବିତେଇ ଦେଇଥାଉ। ତ ଚୁପ୍ କିନା ମୁଁ ସେଇ ଜିନିଷକୁ ଶୁଣୁଥାଏ, ମୁଁ ବସିକି ଘରେ ସେଇ ଚୁପ୍ କିନା ଶୁଣୁଥାଏ। ତ ବାପା ଯେତେବେଳେ ଏସବୁ ଜିନିଷ କୁହନ୍ତି ତ ମୋ ଆଖିରେ ଦୁଇଟା ଲୁହ ଝରି ଯାଇଥିଲା। ତ ମୁଁ ଭାବିଥିଲି ବାପା ମାଆ ସବୁଠୁ ଦୁନିଆରେ କେତେ ଉପରେ ଥାନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି କି ଆପଣମାନେ এই ଭିଡ଼ିଓଟି ଶୁଣନ୍ତୁ ଆଉ ନିଜର ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ବାପା ମାଆ ହେଉଛନ୍ତି ସବୁଠୁ ମୂଲ୍ୟବାନ ସମ୍ପଦ। ଆଉ ସେଇ ସମ୍ପଦକୁ ଯଦି ଆପଣ ହରାଇ ଦେବେ ଆପଣଙ୍କ ଲାଇଫ୍ରେ କିଛି ବି ରହିବନି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି କେବେ ବି ଆପଣଙ୍କ ବାପା ମାଆଙ୍କୁ କେବେ ବି ଦୁଃଖ ଦିଅନ୍ତୁନି।